ସୁଇ ଦେଇଛନ୍ତି। ବାପରେ ଭିତରକୁ ଆସ ଭାଇ, ଭିତରୁ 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 ଭିତରୁ। ଆରେ କବାଟ ଖୋଲ। ଏବେ ତୁ ନଅ କେମିତି ହେଲା ବହିରେ? ଆରେ ଭାଇନା ଦେଇଦେଲେ ଭାଇନା, କିସ କରିବି କୁହ, ମରିଲେ ମା ଦବ। ଅବେ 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 ଜଣେ ନକ ନାଇଁ ନାଇଁ ହେଲତେ ଲଗା ହେଲତେ ଲଗା ଫିନିଶ କରେ ଫିନିଶ କରେ। ଆଉ ଜଣେ ଅଛି ଇଆଡ଼େ ଶହେ ନା ଇଆଡ଼େ ଶହେ ଇଆଡ଼େ ଶହେ। ତୁ ଏଠି ପଳେଇଆ, ନେଟ୍ ଫେଟ୍ ଆଇବ। ହଲଡେଡ୍ ବଢ଼ିଆ। ରେ ଭାଇ ମୋ ପାଖେ ହେଲ୍ଥ ନାହିଁ, ଆରେ ଚାଲ ଚାଲ ୱାନ୍ ହିଟ୍ ଚାଲ। ପଳେଇଗଲା। ଗାଡ଼ି ଧର ଭାଇନା, ଉପରେ ଗାଡ଼ି ଅଛି।